Hello everyone, welcome to SS Odia tutorial. Aji ame Parshuram Bheta kobitaro ditiyo bhago alochana kariba. Kobi heuchanti Balaram Das. Prathama bhago alochana kara jaichi. Jeo mane se video ti dekhinanti dekhi diyantu jaha phalare ki ajira alochana apan mananku bujhiba pai sahaj hebo. Purbaru ame alochana karithile Mathura Katakaru शिवधनुकु भग्न करी स्वयंवर सभारे सीतांक पाणी ग्रहण करी श्री रामचंद्र कोन करथिले ना अयोध्या को गमन करथिले वैशालीपुर रे रात्रि जापन करी प्रभात रो से सुर नदी को अतिक्रम करी विपुल वन रे विश्राम नै छंती तत्पर दिन कोन हितला ना सिद्ध वन रे विश्वामित्रं को आश्रम रे मध्य कोन करचंती ना विश्राम ग्रहण करिसंती रात्रिजापन करिसंती एवं जेते बळे तांकर यात्रा पुनी आरंभ होईछि सेते बळे सेई मुहूर्त रे दशरथ राजा विभिन्न प्रकार अशुभ संकेत माने विपद को आशंका करी जेते बळे विभिन्न प्रकार अशुभ संकेत देखिसंती विपद को आशंका करी कोन हिसंती ना व्यस्त विव्रत होई पडिसंती श्रृंगाळर रडी प्रभाहीन सूर्य आकाश रे धूमकेतु जो आविर्भाव पर्वत ऊपर जो वज्रपात वाम नेत्र स्फुरण ए सब जे विपद ए सब जे अशुभर घटनार संकेत जहां कि राजांको सेदिन व्यस्त विव्रत करितिथिला तर कारण कोन तर परिणाम संपर्क रे दशरथ राजा निजे वशिष्ठंकु वशिष्ठ जे कि तांकर कुल गुरु तांकु पचारी छंती ए जो सिद्ध वन कथा कहै छंती एथिरे क्षत्रिय कुल शत्रु परशुराम जे कि अवस्थान करूथिबारु तांको सम्मुखिन हेले अघटन घटिबार जो संभावना ताकु बाद देले अन्य किछि विपदर आशंका नाही बोली कुलगुरु वशिष्ठ कोन करछंती ना दशरथंकु आश्वासन दैछंती ए कथा में आलोचना करूथिले अवश्य विपरीत होइबो को आज प्रमाद होइबो ए मोहर एड़े शुभ कार्य ए जो विपरीत कथा कह जाय छी अमंगल कथा कह जाय छी ताहा जो होइबो ए जो शुभ कार्य रे में आसी छे प्रमाद कहिले यहा तार होचे भूल भ्रांति ए जो अमंगल रो सूचना ताहा कोन हेबो भूल बोली परिमार्जित हेबो ताहा माने भ्रांति मुनिए बोइले हो आनो नाही किछि एको कथा एको भ्रांत तोर अछि मुनि मुनिए ठारे किए ना कुल गुरु कौन कही चंती ये हो चंती राजां को आश्वासन दे कही चंती जे ये हो ची भ्रांत बोली की ये जो अमंगल रो सूचना कथा ये हो ची मनोरो भ्रांत धारणा बोली वशिष्ठ कही चंती क्षत्रिंग करो ऐ रिजे अटोई परशुराम सिद्ध बने ये हो करी अच्छी आश्रम क्षत्रिय मानं करो क्षत्री कहिले क्षत्रिय मानं करो ऐ रि रो अर्थ ये हो ची शत्रु क्षत्रिय मानंकर शत्रु किए ना परशुराम हेउछंती क्षत्रिय मानंकर शत्रु जिए कि सिद्ध वन रे आश्रम स्थापन करिछंती से न पुण हो भेट पड़ी जाई आज ताहाकू देखिले जे होइब मंद कार्य पुनर अर्थ हेउछि पुनर्बार अधिकंतु आहुरी मध्य जाकू कह जाए यदि तांको भेट पड़ी जाए आज कहाँ को देखिले परशुराम को देखिले ताहले आज कौन होइबो आज मंद कार्य होइबो खराब कार्य होइबो एते बोली तहु जे करंती गमन ध्याने बसीथिला जे रेणुका नंदन ए कथा जेते बळे कुल गुरु वशिष्ठ दशरथ को कहउचंती यदि परशुराम को आज भेट हुए ताहले मंद कार्य होइबो खराब कार्य होइबो ए कथा कहे कि जेते बळे जाउथिले गमन करूथिले ध्यान रे किए बसीथिले ध्यान रे रेणुका नंदन बरसीथिले रेणुका नंदन होउछंती परशुराम ध्यान
ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ, ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀର ତୁର ଶୁଣି। ଧ୍ୟାନ ଛାଡ଼ିକି ପର୍ଶୁରାମ ମୁନି କ'ଣ କଲେ, ସମାଧି, ସମାଧିର ଅର୍ଥ ହେଉଛି ସମାଧି, ଭାଜିଲା ଭାଙ୍ଗିଲା ବୀର ତୁର ଶୁଣି। ବୀର ତୁର କହିଲେ ବୀରବାଦ୍ୟ। ଯେତେବେଳେ ରାଜା ଦଶରଥ, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ବିଶ୍ୱାମିତ୍ର, ବଶିଷ୍ଠଙ୍କୁ ନେଇ ସମସ୍ତଙ୍କୁ ନେଇ ଯାଉଛନ୍ତି ଅଯୋଧ୍ୟା, ସେ ସମୟରେ ଯେଉଁ ବୀରବାଦ୍ୟ ବାଜୁଥିଲା ସେଇ ବୀରତ୍ୱର ଶୁଣିକି ପର୍ଶୁରାମ ମୁନି କ'ଣ କରୁଛନ୍ତି, ଯେତେବେଳେ ସମାଧିରେ ବସିଥିଲେ ଧ୍ୟାନ କରୁଥିଲେ ତାଙ୍କୁ କ'ଣ କରୁଛନ୍ତି, ସେ ଧ୍ୟାନକୁ ଭାଙ୍ଗିଛନ୍ତି। ମନେ ବିଚାରଇ ସେ କିସ ଯେ ଶବଦ, ସର୍ବଣକୁ ଶୁଭଇ ସେ ବୀର ତୁର ବାଦ୍ୟ। ମନେ ବିଚାର କରିଛନ୍ତି ପର୍ଶୁରାମ ଯେ କ'ଣ ସେ ଶବଦ ଶୁଭୁଛି, କ'ଣ ସେ ଶବ୍ଦ ଶୁଭୁଛି ସର୍ବଣକୁ, ସର୍ବଣ କହିଲେ କର୍ଣ୍ଣରେ, ଶୁଭଇ ଯେ ବୀରତୁର ବାଦ୍ୟ, ସେ ଯେଉଁ ବୀରବାଦ୍ୟ ଶୁଭୁଛି ସେ କ'ଣ ପାଇଁ ବାଜୁଛି ବୋଲିକି, କ'ଣ ପାଇଁ ସେ ଶବ୍ଦ, ସେଥିପାଇଁ ପର୍ଶୁରାମ ମନରେ ବିଚାର କରିଛନ୍ତି। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ଆଉ ସଂସାରରେ, ମେଦିନୀ କହିଲେ ପୃଥିବୀରେ, କେଉଁ ବୀର ରହିଛନ୍ତି, ସମସ୍ତ ବୀରକୁ ମାରିକି ବୀରନ୍ତ ମାରି ଶୂନ୍ୟ କଲଇ, ବୀରମାନଙ୍କୁ ମାରିକି ଶୂନ୍ୟ କରିଛି ମେଦିନୀକୁ, ଏଇ ପୃଥିବୀକୁ। ବୀରମାନଙ୍କୁ ଯେତେ ସବୁ ବୀର ଥିଲେ, କ୍ଷତ୍ରିୟମାନଙ୍କର ଶତ୍ରୁ କୁହାଯାଇଛି, ସବୁ କ୍ଷତ୍ରିୟମାନଙ୍କୁ, ସବୁ ବୀରମାନଙ୍କୁ ପର୍ଶୁରାମ କ'ଣ କରିଛନ୍ତି, ମାରିଛନ୍ତି, ହତ୍ୟା କରିଛନ୍ତି। ପୁଣି ବୀର ତୁର ଶୁଭିଲା କ ମୋତେ, କେବଳ ବୀର ପ୍ରତାପୀ ହୋଇଲା ଜଗତେ। ଯଦି ମୁଁ ଏ ପୃଥିବୀରୁ ସବୁ ବୀରମାନଙ୍କୁ ମାରିଦେଇଛି, ତାହେଲେ ଏଇ ଯେଉଁ ବୀର ତୁର ବାଜୁଛି, ବୀରବାଦ୍ୟ ବାଜୁଛି, କେଉଁ ବୀରର ପ୍ରତାପୀ, କେଉଁ ଶକ୍ତିଶାଳୀ ବୀର ବା ପ୍ରଭାବଶାଳୀ ବା ତେଜସ୍ୱୀ ବୀର ଏ ଜଗତରେ ରହିଛି, ଯାହାର ବୀରବାଦ୍ୟ ଆଜି ମୋତେ ଶୁଭିବାକୁ ମିଳୁଛି। ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀର ତୁର ବଜାଇ ଯେ କେବଳ ଗୁଣ ଘେନି। ପୂର୍ବର ସେ ଯେଉଁ କଥାଗୁଡ଼ିକ ରହିଥିଲା, କିପରି ଭାବରେ ସବୁ ବୀରମାନଙ୍କୁ ମୁଁ ହତ୍ୟା କରିଥିଲି, ସେଇ ପୂର୍ବର କଥା ବୋଧେ ସେ ଶୁଣିନାହିଁ। ଏ ଯେଉଁ ବୀର ତୁର ବଜାଇକି କେଉଁ ଗୁଣ ଅଛି ତା'ର, କେଉଁ ଶକ୍ତିଶାଳୀ ପ୍ରଭାବ ରହିଛି, କେଉଁ ଗୁଣ ଅଛି, ସେଥିପାଇଁ ସେ ଏ ବୀରବାଦ୍ୟକୁ ବଜାଉଛି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବେ ଛେଦଇ ତା'ର ମାଥ। ବୀରଦର୍ପ ଗଞ୍ଜନ, ବୀରମାନଙ୍କ ସେ ଯେଉଁ ଦର୍ପକୁ ଭାଙ୍ଗିଥିବା, ଦର୍ପ କହିଲେ ଗର୍ବ, ଗଞ୍ଜନ କହିଲେ ଭାଙ୍ଗିବା, ବୀରମାନଙ୍କୁ ସେ ଯେଉଁ ଗର୍ବକୁ ଭାଙ୍ଗିବା, ମୁଁ ହେଉଛି ବୀରଙ୍କର ନାଥ, ବୀରଙ୍କର ପ୍ରଭୁ ବା ବୀରଙ୍କର ସ୍ୱାମୀ। ଯେ ବୀର ବୋଲିବ ଛେଦଇ ତା'ର ମାଥ, ମୁଁ ହେଉଛି ଏକମାତ୍ର ବୀରଙ୍କର ସ୍ୱାମୀ, ଯିଏ କହିବ ମୁଁ ନିଜକୁ ବୀର ବୋଲି ତାଙ୍କୁ କ'ଣ କରିବି, ତା'ର ଛେଦନ କରିବି ତା'ର ମୁଣ୍ଡକୁ, ମାଥ କହିଲେ ମୁଣ୍ଡ। ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲା କ ପର୍ଶୁରାମା। ବୀର ବୋଲିକି ମୁଁ କୌଣସି ସୀମା ରଖିଲି ନାହିଁ, ଏଇ ମେଦିନୀକୁ, ଏଇ ପୃଥିବୀକୁ ବୀର ଶୂନ୍ୟ କରିଦେଇଛି, କେବଳ ବୀରମାନଙ୍କର ନାଥ ହେଉଛି ମୁଁ ସ୍ୱୟଂ ପର୍ଶୁରାମ। ଏତେ ବୋଲି କ'ଣ କରିଛନ୍ତି, କୋପ କରିଛନ୍ତି, ଏତେ ବୋଲି ଗର୍ବ କରିଛନ୍ତି, ଅହଂକାର କରିଛନ୍ତି ପର୍ଶୁରାମ। ନିଶ୍ୱାସ ଖରତର କାଳସର୍ପ ଜାଣି, ଘନ ଘନ କୋପ ଯେ କରଇ ପର୍ଶୁମଣି। ନିଶ୍ୱାସ ଖରତର, ଘନ ଘନ ନିଶ୍ୱାସ ବା ପ୍ରଖର ନିଶ୍ୱାସ ନେବା କାଳସର୍ପ ବୋଲି, ଘନ ଘନ କୋପ କରି, ଘନ ଘନ କ୍ରୋଧ କରି ବା ବିରକ୍ତି, ଅସନ୍ତୋଷର ଯେଉଁ ଘନ ଘନ ନିଶ୍ୱାସ, ପ୍ରଖର ଭାବରେ ନିଶ୍ୱାସ ନେବା, ସେଇ ବୀରବାଦ୍ୟ ଶୁଣି, ବୀର ତୁର ଶୁଣିକି ପର୍ଶୁରାମଙ୍କର କୋପ ବା କ୍ରୋଧ କ'ଣ ହେଇଥିଲା, ବଢ଼ିଥିଲା। ବନସ୍ତରୁ ବାହାର ହୋଇ ଦିଶିଲା କ ଋଷି, କଳା ମେଘ ବିଦାରିକି ବାହାର ହୁଏ ଶଶୀ। ବନସ୍ତରୁ ବାହାର ହୋଇ ଦିଶିଲା କ ଋଷି, ସେ ଯେଉଁ ଋଷି ମୁନି ପର୍ଶୁରାମ ମୁନି ବନସ୍ତରୁ ବାହାର ହୋଇକି କିପରି ଦେଖାଗଲେ ନା, କଳା ମେଘ ବିଦାରିକି, ଯେତେବେଳେ ଆକାଶରେ କଳା ମେଘ ଆଚ୍ଛନ୍ନ କରି ରହିଥାଏ, ଏବଂ ସେଇ କଳା ମେଘ ମଧ୍ୟରୁ ଯେତେବେଳେ ଶଶୀ କହିଲେ ଚନ୍ଦ୍ର, ସେଇ କଳା ମେଘ ବାଦଲକୁ ଏଡ଼େଇକି ଯେତେବେଳେ ଚନ୍ଦ୍ରର କିରଣ ପ୍ରସ୍ଫୁଟିତ ହୁଏ, ଚନ୍ଦ୍ର ଦେଖାଯାଆନ୍ତି,
ଯେଉଁପରି ଭାବରେ ଶୋଭାମଣ୍ଡିତ ହୋଇଥାଏ ଆକାଶ ସେହିପରି ଭାବରେ ବନସ୍ତରୁ ବାହାର ହେଲେ ଦିଶୁଛନ୍ତି କ'ଣ ସେହି ଋଷି ଦିଶୁଛନ୍ତି, ସେହି ପର୍ଶୁରାମ ମୁନି ଦେଖାଯାଉଛନ୍ତି। ତାଙ୍କ ରୂପ କିପରି? ନା ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ସର୍ବଣେ କୁଣ୍ଡଳ କଟିରେ କାଛଟା। ଶିରରେ ତାଙ୍କର ରହିଛି, ମୁଣ୍ଡରେ ରହିଛି ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ନାଗବନ୍ଧ କହିଲେ ସର୍ପବନ୍ଧନ, ସର୍ପକୁ ସେ ଶୃଙ୍ଗଳ କରି ରଖିଛନ୍ତି। ପିଙ୍ଗଳ ବର୍ଣ୍ଣ ଜଟା, ପିଙ୍ଗଳ କହିଲେ ପିତାଭ ବା ରକ୍ତ ବର୍ଣ୍ଣର ଜଟା। ସର୍ବଣେ କର୍ଣ୍ଣରେ କୁଣ୍ଡଳ ରହିଛି, କଟିରେ ରହିଛି କାଛଟା, କାଛଟା କହିଲେ କୌପିନୀ। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଇଙ୍ଗ ଚାନ୍ଦିଆ ମାଳ ହୃଦରେ ବିରାଜି। କଣ୍ଠରେ ରହିଛି ତୁଳସୀ ମାଳ, କଣ୍ଠରେ ରହିଛି ରୁଦ୍ରାକ୍ଷ ମାଳ। ପୁଇଙ୍ଗ ଚାନ୍ଦିଆ ମାଳ କହିଲେ ପୁନେଇ ଚାନ୍ଦର ମାଳା, ଯାହାକୁ ହୃଦରେ ବିରାଜି କରିଛନ୍ତି, ହୃଦରେ ବିରାଜିତ କରିଛନ୍ତି। କିଏ? ନା ପର୍ଶୁରାମ ମୁନି। କୃଷ୍ଣା ଜିନ ଛାଲ କଟିରେ ଓହାଡ଼ି, ଅଣ୍ଟା ଏଣ ତାହାର ଅଛଇ ଯେ ଭିଡ଼ି। କୃଷ୍ଣା ଜିନ ଛାଲ, କୃଷ୍ଣସାରର ବା ଯେଉଁ କୃଷ୍ଣସାର ମୃଗର ଛାଲକୁ ସେ କ'ଣ କରିଛନ୍ତି, କଟିରେ ଓହାଡ଼ିଛନ୍ତି, ଅଣ୍ଟାରେ ଭିଡ଼ିଛନ୍ତି। ଅଣ୍ଟା ଏଣ ତାହାର ଅଛଇ ଯେ ଭିଡ଼ି, ସେଇ ଯେଉଁ କୃଷ୍ଣସାର ମୃଗର ଛାଲକୁ ଅଣ୍ଟାରେ ଭିଡ଼ିଛନ୍ତି। କଷାବସ୍ତ୍ର ପରିହରଣ କଟିରେ କାଛଟି, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। ଆଉ କ'ଣ ରହିଛି? ନା କଷାବସ୍ତ୍ର ପରିହରଣ, କଷାବସ୍ତ୍ର କହିଲେ ଗେରୁଆ ବସ୍ତ୍ରକୁ ସେ ପରିହରଣ କରିଛନ୍ତି, ପରିଧାନ କରିଛନ୍ତି। ଆଉ ତାଙ୍କର କଟିରେ ଅଣ୍ଟାରେ ରହିଛି କୌପିନୀ, ପବିତ୍ର ଉତ୍ତରୀ, ଉତ୍ତରୀକୁ ମଧ୍ୟ ସେ ପରିଧାରଣ କରିଛନ୍ତି, ଆଉ କୁଶଗଣ୍ଠି ଧରିଛନ୍ତି। ଜାଗ ଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି, ଫରହର ନିଶ ଅଛଇ ହାଦେ ଉଡ଼ି। ଜାଗଯଜ୍ଞ ପାଉଁଶ, ଯଜ୍ଞର ଯେଉଁ ପାଉଁଶ ରହିଛି ତାକୁ କ'ଣ ହେଇଛନ୍ତି, ନା ବୋଳି ହେଇଛନ୍ତି, ବିଲେପନ କହିଲେ ବୋଳି ହେଇଛନ୍ତି। ଅତି ଦୀର୍ଘ ଦାଢ଼ି ତାଙ୍କର, ଯାହାକି ଫରଫର ନିଶ, ହାଦେ କହିଲେ ହଠାତ୍ ବା ନିଶ୍ଚେ ତାହା ଉଡ଼ୁଛି। ଏହିପରି ଭାବରେ ସେ ତାଙ୍କର ନିଶ ଦାଢ଼ିକୁ ବଢ଼ାଇଛନ୍ତି ଯେ ତାହା ପହଞ୍ଚି ନା ଫରଫର ହେଇ ଉଡ଼ୁଛି, ଆଉ ଦେହରେ ସେ ପାଉଁଶ ବୋଳିଛନ୍ତି, ହାତରେ ସେ ଧରିଛନ୍ତି କ'ଣ ନା କୁଶଗଣ୍ଠି। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ, କପାଳେ ତିନି ଖଣ୍ଡ କରିଅଛି ଭାଲ। ପିଠିରେ ବ୍ୟାଘ୍ର ଛାଲକୁ ପକାଇଛନ୍ତି, ଆଉ କପାଳରେ ତିନି ଖଣ୍ଡ, ତିନିଟି ଗାର ଭାଲ କହିଲେ ଲଲାଟ ବା ଭାଗ୍ୟ ବା ଆଲୋକ, ସେ କପାଳରେ ତିନି ଖଣ୍ଡ ଗାର ଟାଣିଛନ୍ତି, ଭାଲ ଟାଣିଛନ୍ତି, ଲଲାଟ ଟାଣିଛନ୍ତି। ସ୍ରୋହା ପ୍ରକ୍ଷଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାରି ଗୋଟି ଅଛି। ଅଧାରି କହିଲେ କ'ଣ ନା ଆଶାବାଡ଼ି, କାଖ ମୂଳରେ ଗୋଟିଏ ଆଶାବାଡ଼ି ଧରିଛନ୍ତି। ସ୍ରୋହା ପ୍ରକ୍ଷଣୀ ଯେ କୁଶମନ୍ତ୍ର ପୋଥି, ସ୍ରୋହା କହିଲେ ଶୁଦ୍ଧ ନିମିତ୍ତ, ପ୍ରକ୍ଷଣୀ ଜଳସେଚନର ପାତ୍ର, ସେ କୁଶମନ୍ତ୍ର ପୋଥି ବ୍ରାହ୍ମଣମାନେ ଶୁଦ୍ଧ ନିମିତ୍ତ ସେ ଜଳସେଚନ ପାତ୍ର ରହିଛି, କୁଶମନ୍ତ୍ର ପାଇଁ ଗୋଟେ ପୋଥି ରହିଛି, ଆଉ କାଖ ମୂଳରେ ଧରିଛନ୍ତି ଗୋଟିଏ ଆଶା ବାଡ଼ି ଧରିଛନ୍ତି। ବେଦ କରାଣ୍ଡି ଉଦୁ ବାଳେକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ବେଦ କରାଣ୍ଡି, କରାଣ୍ଡି କହିଲେ ମିଶ୍ରଣ କରି, ଉଦୁ ବାଳେକ ବଛା, ବଛା ହେଉଛି ବାଛୁରୀ, ଖଣନ୍ତି କହିଲେ ପ୍ରମାଣ, ବ୍ରାହ୍ମଣମାନେ କମଣ୍ଡଳକୁ ଧରିଥାନ୍ତି, ତାଙ୍କର ପ୍ରମାଣ ହେଉଛି ଯେ ସେମାନେ ବେଦରେ ଅଭିଜ୍ଞ ବୋଲି। ଯେତେ ସବୁ ବେଦ ରହିଛି ତାକୁ ମିଶ୍ରଣ କରିକି ସେ ପାନ କରିଛନ୍ତି। ଯେପରି ଭାବରେ ଗୋଟେ ବାଛୁରୀ, ଉଦୁବେଳକ ବାଛୁରୀ ଯେପରି ଭାବରେ କ'ଣ କରିଥାଏ, ସବୁ ଯାହା ସବୁ କ୍ଷେତ ରହିଛି ସମସ୍ତକୁ ପରିଭ୍ରମଣ କରିଥାଏ, ସେହିପରି ଭାବରେ ବ୍ରାହ୍ମଣମାନେ କ'ଣ କରନ୍ତି, ସବୁ ଯେତେ ସବୁ ବେଦ ରହିଛି ତାକୁ ମିଶ୍ରଣ କରିକି ପାନ କରିଥାନ୍ତି, ତା'ର ପ୍ରମାଣ ସ୍ୱରୂପ ଖଣନ୍ତି କୁମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା କଥା କୁହାଯାଇଛି, ପ୍ରମାଣ ସ୍ୱରୂପ ସେ କୁମଣ୍ଡଳକୁ ଧରିଥାନ୍ତି। ବାମ କରେ ଧନୁ ଡାହାଣେ କୋଠାର, କଣ୍ଠ ତଟେ ସ୍ୱହିଂ ଅଛି ତ୍ରୋଣ ଭାର।
ବାମ କରରେ ଧରିଛନ୍ତି ଧନୁ, ଡାହାଣ ହାତରେ ରହିଛି କୋଠାର ରହିଛି, କୋଠାର କହିଲେ ଟାଙ୍ଗିଆ ବା କଟୁରୀ। କଣ୍ଠ ତଟେ ସ୍ୱୟଂ ଅଛଇ ତୃଣଭାର, କଣ୍ଠ ତଟରେ ତୃଣଭାର ଶୋଭା ପାଉଛି, ସରମୁଣି ବା ତୁଣୀର ବୋଲି କୁହାଯାଇଥାଏ। ବାମ କରରେ ଧନୁ ଧରିଛନ୍ତି, ବାମ ହସ୍ତରେ ଧନୁ ଧରିଛନ୍ତି, ଡାହାଣ ହାତରେ ଟାଙ୍ଗିଆ ଧରିଛନ୍ତି, ଆଉ କଣ୍ଠତରରେ ଶୋଭା ପାଉଛି ତୁଣୀର ଶୋଭା ପାଉଛି। ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ ପଇତା ଛନ୍ଦେଣ ଯେ ଅଛଇ ତା ଲଇ। ବୈଷ୍ଣବା ପର୍ଶୁରାମଙ୍କର ଧନୁର ନାମ ହେଉଛି ବୈଷ୍ଣବା, ହେ କୋଦଣ୍ଡା ଧନୁକୁ ଯେ ଗୁଣ ଦେଇଛନ୍ତି, ଆଉ ପଇତା ଛନ୍ଦେଣ ଯ ଅଛଇ ତା ଲାଇ। ଏବଂ ବ୍ରାହ୍ମଣ ପାଇଁ ବ୍ରାହ୍ମଣମାନଙ୍କ ସୂଚନା ହେଉଛି ପଇତା, ସେ ପଇତା ମଧ୍ୟ ଛନ୍ଦରେ ଧରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଠୁ ଆଲୋଚନା କରିବା। ଏଠାରେ କ'ଣ ବର୍ଣ୍ଣନା ରହିଛି ନା, ବଳରାମ ଦାସ ପର୍ଶୁରାମଙ୍କର ରୂପର ବର୍ଣ୍ଣନା କରିଛନ୍ତି, ଯେପରି ଭାବରେ କଳା ମେଘରେ ଚନ୍ଦ୍ର ଦେଖାଯାଇଥାଏ ସେହିପରି ଭାବରେ ବନ ମଧ୍ୟରୁ ପର୍ଶୁରାମ ମୁନିଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି ଏଠାରେ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଠୁ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।